ଓଡ଼ିଶାରେ କିଛି ନାହିଁ ଢୋ, ବିଜେପିର ଓଡ଼ିଶାରେ କିଛି ନାହିଁ, ବିଜେପି ଆଉ ନାହିଁ, ସେ ହାୱା ନାହିଁ, ସେ ଗୋଟେ ହାୱା ଥିଲା, ମିଛ କଥା, ଲୋକ ମିଛକୁ ବିଶ୍ୱାସ କରୁଥିଲେ, ଲୋକ ବର୍ତ୍ତମାନ ଶିକ୍ଷିତ ଲୋକ ବୁଝି ସାରିଲେଣି ମିଛକୁ ଆଉ ବିଶ୍ୱାସ ନାହିଁ। ବିଜୁ ଜନତା ଦଳ ଏଇ ବିଜେପି ଦଳ ବର୍ତ୍ତମାନ ସାରା ଭାରତ ଦେଶରେ ଆଜି ପ୍ରମାଣିତ ହେଇଛି ଯେ ଏହା ମିଛୁଆ ଦଳ। ଓଡ଼ିଶାରେ କିଛି ନାହିଁ ଢୋ, ବିଜେପିର ଓଡ଼ିଶାରେ କିଛି ନାହିଁ। ହଁ, 22ଟା ପାଇଥିଲେ, ଏବେ କେତେଟା ପାଇବେ ଆପଣମାନେ ଦେଖନ୍ତୁ। ବିରୋଧୀ ଦଳ ଆଉ ତାଙ୍କେ ତ ହେବାର ନାହିଁ, ଗୋଟେ ବାଇ ଚାନ୍ସ କେମିତି ବିରୋଧୀ ଦଳ ହେଇଥିଲେ, ଏବେ ଆଉ କ'ଣ ହେବେ ଡୋ? ଆମେ ବା ସରକାର କରିବୁ, କଂଗ୍ରେସ କଂଗ୍ରେସ ବିଜେଡ଼ିର ଲଢ଼େଇ ହେବ, କଂଗ୍ରେସ ସରକାର କରିବ। 120+ ଗଲା ଥର ବି ଡବଲ ଇଞ୍ଜିନ୍ କଥା 120+ କହିଥିଲେ, ତାଙ୍କେ ଯେଉଁ କହିଥିଲେ ଡବଲ ଇଞ୍ଜିନ୍ 120+। ହଁ, 20+ ମୁଁ କ'ଣ କହିଥିଲି, ଆପଣ ଦେଖିବେ ମୋ ରେକର୍ଡ଼ରେ, ମୁଁ କହିଥିଲି 20+ରେ ରହିବେ, ଆଉ 21 ନା 22 ତ ଅଛନ୍ତି 20+ରେ। ଏବେ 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 120, ହଁ 1-2 କାଟିଦିଅ, 120ରୁ 1-2 କାଟିଦିଅ, ବଳକାଟା ତାଙ୍କର, ବଳକାଟା 120ରୁ ମୁଁ କହିଲି 20+ ରହିବେ, 21 ରହିଲେ। ଆଜି କହୁଛି ଯେଉଁ 120 କଥା କହୁଛନ୍ତି ବିଜେପି ବାଲା, 1-2 କାଟିଦିଅ, ବଳକାଟା ତାଙ୍କର, ଆଉ ଯାହା ଯାହା ରହିଲା କ'ଣ କରିଛନ୍ତି ଲୋକଙ୍କ ପାଇଁ? ଆଗେ କେନ୍ଦ୍ରରେ 10 ବର୍ଷ ରାଜନୀତି ଲୋକଙ୍କ ପାଇଁ କ'ଣ କରିଛନ୍ତି? ହଁ କରିଛନ୍ତି, ମନା ନାହିଁ, କରିଛନ୍ତି, ଗୋଟିଏ ଜିନିଷ କରିଛନ୍ତି, ଇନ୍ଦିରା ଆବାସ ଥିଲା ତାକୁ ପ୍ରଧାନମନ୍ତ୍ରୀ ଆବାସ କରିଛନ୍ତି, କେବିକେ ଯୋଜନାକୁ କାଟିଛନ୍ତି, ଆମ ଯେଉଁ କେବିକେ ଅଞ୍ଚଳର ସେ ଯୋଜନାକୁ କାଟିଛନ୍ତି ବିଜେପି ନରେନ୍ଦ୍ର ମୋଦି। ଆମର BRGF ବ୍ୟାକୱାର୍ଡ ପାଇଁ ବୋଲିକି 125 କୋଟି ଟଙ୍କା ଆସୁଥିଲା ଆମର BRGF କଂଗ୍ରେସ ସମୟରେ, ତାକୁ କାଟିଛନ୍ତି। ଆମର ଯେଉଁ କଂଗ୍ରେସ ସମୟରେ ଦେଇଥିଲେ ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟି ଟଙ୍କା ଦେଇଥିଲେ ଆରମ୍ଭ ହେଇଥିଲା, ତାକୁ କାଟିଛନ୍ତି। ଆଡ଼ି ବନ୍ଧ ଯୋଜନା କାଟିଛନ୍ତି, ପୋଲିସ ଆଧୁନିକରଣ ପାଇଁ 100-200 କୋଟି 250 କୋଟି 300 କୋଟି ଲେଖା ଆସୁଥିଲା, ତାକୁ କାଟିଛନ୍ତି। ଏ ପ୍ରକାର 9ଟି ଯୋଜନା ସେ କାଟିଛନ୍ତି ବିଜେପି ସରକାର ଆସିଲା ପରେ। ଲୋକ ଜବାବ ଦେବେନି, ଆମେ ଲୋକଙ୍କ କଥା କହିବୁନି।